ତାଙ୍କୁ କହିବା କୁହାଯିବା କଥା, କାରଣ ସେ ଏଭଳି ମାନେ ସମାଜକୁ ଆସିନାହାନ୍ତି, ପରିବାର ଭିତରେ ମିଶିନାହାନ୍ତି, ତେଣୁ ସେ ଗୋଟା ପ୍ରେମ ନେଇ ପଳେଇ ଯାଉଛନ୍ତି, ପ୍ରେମ ନେଇ ପଳେଇ ଯାଉଛନ୍ତି, ଆଉ ଆର କିଛି ନାହିଁ। ସେ ଜିନିଷଟାକୁ କେହି ଆଉ ଅଟକେଇ ପାରିବେନି, ସେ ସମୟଟା ଆସିଗଲେ ସେ ଆଉ କାହାକୁ ମାନିବେ ନା। ସେଇଟା ତ ଆପଣମାନେ ଜାଣିଥିବେ, ଯେଉଁ ପ୍ରେମର ଯେଉଁ ବୟସ ଯାହା କରେ, ସେଇ ବୟସ ଅନୁପାତରେ ସେ ବିଦା ହେଲେ, ଆଉ ତାକୁ ବାପା ମା' କିଛି କରିପାରିବେ ନା, ଆଉ ବି ଗାଁ ପଡ଼ିଶୀ ମାନେ କି ମୂଳ ଲୋକ କିଛି କହିବାନି, ସେ କାହାକୁ ପଠାଇଦେଲେ ନିଶ୍ଚୟ ପଳେଇଲେ। ଏହା ହେଉଛି ଭଲ ମନ୍ଦ ହେଲେ ଆଉ ବୁଝିବା ପାଇଁ ହେଲେ, ତେଣୁ ଆଉ କ'ଣ କରାଯିବ, ତେଣୁ ତାକୁ ପୁଣି ଯେଉଁ ବାପା ମା' ଥିବେ, କ'ଣ ହେଲା କ'ଣ ନାହିଁ ଆକୁ ସବୁ ଟିକେ ତଦନ୍ତ କରିବା, ଆଉ କ'ଣ ଆଜ୍ଞା କରିବା। ଆଉ ସିଧା କଥା କହିବାକୁ ଗଲେ ମଉସା କହୁଛନ୍ତି, ଭଲ ପାଇବା ଭଲ, କିନ୍ତୁ ଭଲ ପାଇକି ଯିବା ଭୁଲ। ଭଲ ପାଇବା ଭଲ, କିନ୍ତୁ ଯିବା ଭଲ, ତେଣୁ ଏଇଟା ଫେରାବ ବା ଭଲ, ଭଲ କ'ଣ ଭଲ ଖରାପ, ଫେରାର ବା ଖରାପ, ଫେରାର ବା ଖରାପ, ଯେଉଁଟାକୁ କହିଲେ, କାରଣ ଭଲ ପାଇ ଭଲରେ ଗଲେ ବୋଲେ, ତେଣୁ ସମାଜକୁ ନେଇକିନା ପଳେଇଲେ ଭଲ। ସମିସ୍ତିଙ୍କୁ ପଚାରି ମୁଁ ଏଠି ଜଣକୁ ଭଲ ପାଇଛି, ମୁଁ ସେଠି ବି ଭାବେ, ତେଣୁ ଆକୁ ଯଦି ସେ ନେବେ ତାହେଲେ ଭଲ ରହିବ। ଘର ଲୋକ ବିରୋଧ କଲେ କ'ଣ କରିବା ଦରକାର? ତା ଘର ଲୋକ ବିରୋଧ କଲେ, ତା ବିରୋଧରେ କଲେ, ସେ ସମାଜକୁ ଆଣିଲେନି, ଆଉ ଆସିବ ଆଣିବା କଥା ନୁହଁ। ଆପଣଙ୍କ ଗାଁ ସାହିବାରେ ଏମିତି କିଛି ଷ୍ଟୋରି ଥିବ ଯାହାକୁ ନେଇ ହଙ୍ଗାମା ହେଇଥିବ, ତୁମ୍ବି ତୋଫାନ ଗୋଟେ ସେୟାର କରନ୍ତୁ, ଲୋକଙ୍କୁ ଜଣାନ୍ତୁ। ଆଜ୍ଞା, ବହୁ ହଇରାଣ ହେଇଛନ୍ତି, ହଁ ବହୁ ହଇରାଣ ହେଇଛନ୍ତି, ହେଉଛନ୍ତି ନା। ଘର ପାଖରେ ଗୋଟେ କାହାଣୀ, ଆମେ ଆମ ଘର ପାଖକୁ ଯେ ଫେରାରେ ଗଲେ, ତେଣୁ କାହାକୁ ନ ପଚାରି, ମୁରବୀକି ନ ପଚାରି, ନ ଜାଣି ପଳେଇଗଲେ, ସିଏ ତାଙ୍କ ଯେଝା ବାଟରେ ଯେଝା ଗଲେ, ତାଙ୍କ ଯେଉଁ ହଇରାଣ ହେଉଛନ୍ତି ଆପଣ, ସେ ଦଣ୍ଡନୀୟ କଥା, ତାକୁ କେହି ବରଦାସ୍ତ କରିପାରିବେ, ସେଟା ଉପରବାଲାର ଦଣ୍ଡ, ଏଇଟା ନିଶ୍ଚିନ୍ତ, ଏଇଟା କେବେ ଭଲ ରହିବ ନା। ଭଲ ପାଇ ଭଲ ଗଲେ କେବେ ତାଙ୍କର ଚିର ପର୍ଯ୍ୟନ୍ତ ଭଲ ରହିବ ନା, ସେ ସମୟରେ ପୁଣି ପଦାରେ ପଡ଼ି ଛିଣ୍ଡାମୁଣ୍ଡା ହେବେ ଛଟପଟ। ଆପଣଙ୍କ ଜୀବନରେ ଏମିତି କେତେ ଘଟଣା ଦେଖିଛନ୍ତି ଯେ ଭଲ ପାଇ ଫେରାର ହେବା ପରେ ତାଙ୍କର ଭଲ ସମୟ ଆସିଛି ନା ଖରାପ ସମୟ ଆସିଛି? ଭଲ ସମୟ ନାହିଁ ଆଜ୍ଞା, ବହୁ ଲୋକ ଯେଉଁମାନେ ଯାଇଛନ୍ତି, ସେ ଯେଉଁ ସବୁମାନେ ନଅଛି, ତାଙ୍କ ବୟସ ଅନୁପାତରେ ଭଲ, ତାଙ୍କୁ ଆଉ ଭଲ ପାଇବା ସମ୍ଭବ, ଯିଏ ଯାଇଛନ୍ତି ସେ ଭାରି ଖରାପ ବାଟରେ, ତାକୁ ବି ଚାହିଁ ଦେଖିକିନା ତଥାପି ଭଲ ପାଇ ପଳେଇବୁ ପଳେଇବୁ। ଆଜିକାଲି ସମାଜରେ ଯେଉଁ ଚାଲିଛି, ଏଇଟା କ'ଣ ଠିକ୍ ନା ଭୁଲ? ନା, ଏଇଟା ଠିକ୍ ନୁହଁ, ଇଏ ସମାଜ ଠିକ୍ ନାହିଁ, ନା ଇଏ ସମାଜ ଠିକ୍ ନାହିଁ। ସବୁ ଆମର ଯେମିତି ପୂର୍ବତନ ଥିଲା, ଆମ ସମାଜ ନାହିଁ, ଆମେ ବାସା ହେଉଥିଲେ, ପିଲା ଛୁଆ ହେଉଥିଲେ ନା ନାହିଁ, ହେଉଥିଲେ ନାହିଁ, ତେଣୁ ଇଏ ସମାଜରେ ଯେଉଁ ମିଶିକିନା ଯେଉଁ ସମାଜ କଲେ, ଇଏ ସମାଜ ତାଙ୍କୁ ଗ୍ରହଣୀୟ ନୁହଁ, ପଛରେ ସେ ବୋବେଇଲେ ହଇରାଣ ହେଲେ, ହଇରାଣ ପଛରେ ସେମାନେ ନିଶ୍ଚିନ୍ତ ହଇରାଣ ହେବେ। ମଉସା କହିଲେ ବହୁତ ଧନ୍ୟବାଦ। ତେବେ ଯେଉଁମାନେ ଦେଖୁଛନ୍ତି, ଆଚ୍ଛା ମାଉସୀ ଗୋଟେ କଥା, ଆଜିର ସମୟରେ ଟିକେ ବୁଲିଯାଉ ନା ଆମକୁ, ଆଜିର ସମୟରେ ଭଲ ପାଇବାଟା ଠିକ୍, କିନ୍ତୁ ଯେଉଁମାନେ ଫେରାର ହେଇଯାଉଛନ୍ତି ତାଙ୍କୁ କ'ଣ କହିବେ? ଆମେ କହିପାରିବୁନୁ, ମାଉସୀ କହିଲେ କହିପାରିବୁ।